ଆଜ୍ଞା, ଅମୃତ କଳସ ନେଇକି ଯିବାର ଆମର ଗୋଟେ ସୌଭାଗ୍ୟ ପ୍ରାପ୍ତ ହେଲା। ଏଇ ସୌଭାଗ୍ୟ ବୋଧେ ଆମେ ଆମ ଜୀବନକାଳ ଭିତରେ ବୋଧେ ଆମେ କେବେ ନେଇପାରୁ ନ ନେଇପାରୁ ସେ ଜିନିଷ ଆମେ ଜାଣିନୁ, କିନ୍ତୁ ନିଜକୁ ଏତେ ଗର୍ବ ଅନୁଭବ ଲାଗୁଛି, ନିଜକୁ ଏତେ ଖୁସି ଲାଗୁଛି ଯେ ଆମ ସମୟରେ ଆମକୁ ଅମୃତ କଳସ ନେଇକି ଆମ ଗାଁର ମାଟି ନେଇକି ଆମେ ଯାଇକି ଦିଲ୍ଲୀରେ ପହଞ୍ଚି ପାରୁଛୁ। ଆମର ବୀର ଯବାନଙ୍କ ନରେନ୍ଦ୍ର ମୋଦିଙ୍କର ମାନେ ଡାକରା ରହିଛି, ଆମେ ସେଠିକି ଯାଉଛୁ, ଆମ ଯବାନଙ୍କୁ ନମ କରୁଛୁ, ଆମ ମାଟିକୁ ପ୍ରଣାମ ଜଣେଇକି ଆମେ ସେ ଜାଗାକୁ ଯାଉଛୁ। ଆମ ମାଟିରେ ସୁନା କଳସ କହିବାର ଅତ୍ୟୁକ୍ତି ହେବନି, ସେ ମାଟି ମାଗୁ ନେଇକି ଆମେ ସେ ଜାଗାରେ ପହଞ୍ଚାଉଛୁ। ଏଇଟା ଗର୍ବର ବିଷୟ ଆଜ୍ଞା। ଆଜି ମେରା ଦେଶ ମେରା ମିଟି ପ୍ରୋଗ୍ରାମରେ ଆମେ ଯାଉଛୁ ଦିଲ୍ଲୀ, ଆମର କେନ୍ଦ୍ରାପଡ଼ାରୁ ସାରା ଭାରତବର୍ଷରୁ ଯାଇକିରି ଦିଲ୍ଲୀରେ ଏକତ୍ରିତ ହେବା ପାଇଁ ଏ ଆମର କଳସ ମାଧ୍ୟମରେ ମାଟି ଯାଉଛି। ସାରା ଦେଶ ଭିତରୁ ପ୍ରତ୍ୟେକଟି ଜାଗାରୁ ମାଟି ଆସୁଛି, ଦିଲ୍ଲୀରେ ଯାଇକି ସ୍ଥାପିତ ହେବ। ତ ସେଥିପାଇଁ ଆମର ବହୁତ ଖୁସି ଲାଗୁଛି। ଆମର ଏନ୍ୱାଇକେର ସମସ୍ତ କର୍ମକର୍ତ୍ତାମାନେ ବି ଅଛନ୍ତି, ଆଉ ଆମର ବୟୋଜ୍ୟେଷ୍ଠ କର୍ମକର୍ତ୍ତାମାନେ ବି ଆସିଛନ୍ତି, ଆଉ ସମସ୍ତ ବୀର ଯବାନମାନଙ୍କୁ ଆମେ ସାଲ୍ୟୁଟ୍ କରିବୁ। ଆଉ ସେମାନଙ୍କ ପାଇଁ ଗୋଟେ ପ୍ରତିଟି ଜିଲ୍ଲାରୁ ପ୍ରତିଟି କୋଣ ଅନୁକୋଣରୁ ଯେଉଁ ମାଟି ଆସିଛି ଯବାନମାନଙ୍କ ମାଟି, ଯାଇ ଗୋଟେ ଜାଗାରେ ଆମ ରାଜଧାନୀରେ ସ୍ଥାପିତ ହେବ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏ ପ୍ରୋଗ୍ରାମରେ ଯାଇକି ବି ଆମକୁ ଗୌରବାନ୍ୱିତ ଲାଗୁଛି। ଜୟ ହିନ୍ଦ୍, ଜୟ ଶ୍ରୀରାମ।